କିଛି ନାହିଁ, ସେ ଦୁଇ ଦଳ ଯାକ ଏକ ଗୋଟିଏ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ, ଦିନ ଏନ୍ ଲାଗିଛି ମୂଳରେ ଗୋଟିଏ, ସିଏ ଦଳ ଗୋଟିଏ ତାଙ୍କର ନୁହଁ। ଯଦିଓ ନବୀନ ପଟ୍ଟନାୟକଙ୍କର ଜନ୍ମ ହେଉଛି ବିଜେପିରୁ, ବାଜପେୟୀ ଫଟୋ ମାରିକିରି ପ୍ରମୋଦ ମହାଜନ ମରିଗଲେଣି, ସେଇ ସେତେବେଳେ ନେଗୋସିଏସନ୍ କରିକିରି କୋଆଲିସନ୍ କରିଥିଲେ ବିଜେଡ଼ି ବିଜେପି, ସରକାର ହେଲା ଆଠ ବର୍ଷ ରହିଲେ ନବୀନ ପଟ୍ଟନାୟକ, ଯେତେବେଳେ ଦେଖିଲେ ପଇସା ହେଇଗଲା ଦଳ ମଜବୁତ ହେଲା ଗେଟ୍ ଆଉଟ୍ କରିଦେଇଛନ୍ତି। ଗେଟ୍ ଆଉଟ୍ କଲେ ମଧ୍ୟ ଏଥର ସେ ଦେଖିଲେଣି ହଲଚଲ ହେଇଗଲାଣି, ଇଣ୍ଡିଆ ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଲୋକ ହତାଶ, ବେକାର ଯୁବକ ଯୁବତୀ ବୁଲୁଛନ୍ତି। ତେଣୁ ସେ ଦୁଇ ଦଳ ଯାକ କୋଆଲିସନ୍ କରି 2024 ଇଲେକ୍ସନ୍ ଲଢ଼ିବେ ବୋଲି ତାଙ୍କର ପ୍ରୋଗ୍ରାମ ଚାଲିଛି।